ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Republic Day. ସକାଳୁ ମୁଁ ଏଠି ଦେଖେ ତ ଆମର ସ୍କୁଲ ଛୁଆମାନେ ରାଲି କରିବା ପାଇଁ ପଳେଇ ଆସିଛନ୍ତି। କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ହେଲେ ଆମେ ସେ ନୀଳ ଡ୍ରେସ୍ ପିନ୍ଧି ଆସୁଥିଲୁ। ତ ମୁଁ ଏଠି ଟିକେ ପଖାଳରେ ମୋର ପେଟ ଶାନ୍ତି କରିଦେଇଥିଲି। ତାପରେ ରୁଦ୍ର ଏଠି ପାଣି ଗରମ କରିଛି ଗାଧୋଇବା ପାଇଁ। ରୁଦ୍ର ତାର ନିଜ କାମ ନିଜେ ବହୁତ ଭଲ ଭାବରେ କରିପାରେ। ଏଇଠି ଦେଖନ୍ତୁ, ଶିମ୍ବ ହେଇଛି। ଶିମ୍ବ ୟା ସିମ, କୁଆଡ଼େ ଅଲଗା ଅଲଗା ଜାଗାରେ ତ ଅଲଗା ଅଲଗା କୁହନ୍ତି। ଆମେ ତ ସିମ ହିଁ କହୁ। ଲଦି ହେଇଛି ପୁରା, ଦେଶୀ ସିମ ଯେଉଁଟା କୁହନ୍ତି। ଅଙ୍କି ଏଇଠି ତାର ରେଡ଼ି ହେଉଛି ଭୁବନେଶ୍ୱର ଯିବା ପାଇଁ। ଆଉ ମୁଁ ମୋର ଟିକେ ସାଙ୍ଗ ପାଖକୁ ପଳେଇ ଆସିଲି, ମାନେ ମୋ ଚାନ୍ଦ ପାଖକୁ। ଇଏ ହେଉଛି ମୋ ଚାନ୍ଦର ପୁଅ, ସାଇକେଲ ଚଲାଉଛି। କହୁଛି ତୋ ଗାଡ଼ି ସହିତ ମୁଁ ଧକ୍କା କରିବି, ହର୍ନ ମାରୁଛି ମୋ ଗାଡ଼ିକୁ। 4ଟା ବେଳ ହେବାରୁ ଆମର ଏଠି ବହୁତ ସାରା ମାଙ୍କଡ଼ ଆସନ୍ତି। ତ ମୁଁ ବି ଭାଇଙ୍କଠୁ ବାଟୁଳି ଖଡ଼ା ନେଇ ମାଙ୍କଡ଼ ମାରିବା ପାଇଁ ଯାଉଥିଲି। ଆଉ ରୁଦ୍ର ମୋର ଟିକେ ଭିଡ଼ିଓ ବନାଉଛି, ତ ମୁଁ ତାକୁ ଗୋଟେ ବାଟୁଳି ଖଡ଼ା ମାରିଲେ ସେ ଘର ଭିତରୁ ଦୌଡ଼ୁଛି। ଏଇଠି ମୁଁ ରେଡ଼ି ହେଇକି ବାହାରି ଯାଇଛି ମାଉସୀ ଘରକୁ, କାରଣ ବୋଉ କହିଲା ଚାଲ ଟିକେ ମାଉସୀ ଘରେ ବୁଲି ଆସିବା। ମାଉସୀ ସବୁବେଳେ କୁହନ୍ତି, ତୁ ସଦାବେଳେ ଆସୁଛୁ, ମୋ ଘରକୁ କେବେ ବି ଆସୁନୁ। ତ ଆଜି ଫାଇନାଲି ଯୋଗ ଫିଟି ଯାଇଛି ମାଉସୀ ଘରକୁ ଯିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦୁଇ ଭଉଣୀ ତାଙ୍କର ଗପ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ ନ କରି ମୁଁ ବାହାରକୁ ପଳେଇ। ଆଉ ଏଇଟା ଯେଉଁଠି ମୁଁ ବସିଛି, ଏଇଟା ହେଉଛି କୂଅ। ଛୁଆବେଳେ ଯେବେ ମୋ ମାଉସୀ ଘରକୁ ଆସୁଥିଲି, କୂଅରୁ ଆମେ ପାଣି ବି କାଢ଼ୁଥିଲୁ ଆଉ ଡର ବି ବହୁତ ଲାଗେ। ରୁଦ୍ର ଏଠି ଦେଖାଉଛି ମୋତେ କି ମାଉସୀ ମୋତେ ଦେଖ ଦେଖ, ମାଉସୀ ମୋତେ 50 ଟଙ୍କା ଦେଇଛନ୍ତି, ତୋତେ କିଛି ଦେଇନାହାନ୍ତି। ଏଇଟା ଦେଖନ୍ତୁ, ମାଉସୀ ଘର ସାମ୍ନାରେ ଥିବା ଗୋଟେ ବଡ଼ ବରଗଛ, ଯେଉଁଠିକି ରଜ ହେଲେ ଦୋଳି ଲାଗେ। ଯେବେ ବି ଆସେ ମୋ ମାଉସୀ ଘରକୁ, ମାନେ ପିଲାବେଳେ, ଓହଳରେ ବହୁତ ଝୁଲେ।